ମଙ୍ଗୁଳି ଛକ ପାଲଟିଛି ପୁରା ଅସାମାଜିକ ଲୋକଙ୍କ ଆଡ୍ଡା। ଚୋରା କବାଡ଼ି ବ୍ୟବସାୟ, ବାଲି ମାଫିଆ, ନକଲି କମ୍ପାନୀମାନଙ୍କ ପାଇଁ ପାଲଟିଛି ଭୂସ୍ୱର୍ଗ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ପାଲଟିଛି ଚୋରା କବାଡ଼ି ବ୍ୟବସାୟ, ବାଲି ମାଫିଆ, ନକଲି କମ୍ପାନୀମାନଙ୍କ ଆଡ୍ଡା। ଏହାସହ ଅଞ୍ଚଳରୁ ନକଲି ଜର୍ଦ୍ଦା, ଖାଇବା ତେଲ, ସିମେଣ୍ଟ, ଟ୍ରେନ୍ ମାଧ୍ୟମରେ ବାଲିଆକୁ ବାଲି ଚାଲାଣ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପ୍ରଶାସନିକ ଅଧିକାରୀଙ୍କ ଅବହେଳାର ସୁଯୋଗ ନେଉଥିବା ଅଭିଯୋଗ ହୋଇଛି। ସେପଟେ ଚୌଦ୍ୱାର ଥାନାଠାରୁ ମାତ୍ର 3 କିଲୋମିଟର ଓ ଟାଙ୍ଗୀ ଥାନାଠାରୁ 5 କିଲୋମିଟର ଦୂର ହୋଇଥିଲେ ମଧ୍ୟ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। କଳା କାରନାମା ସେଠି ଚାଲନ୍ତାନି, ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ମଙ୍ଗୁଳି ଛକରେ ଏ ଚୋରା କାରବାର ଏବଂ ବାଲି ମାଫିଆଙ୍କର ଏବଂ କବାଡ଼ିଆମାନଙ୍କର ଦୌରାତ୍ମକୁ ରୋକିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଉ। ସମିତି ପ୍ରଶାସନକୁ, ସରକାରକୁ ସମିତି ଆମେ ଦାୟୀ କରିବୁ, ଯେମିତି ଏଠି କେହି ନାହାନ୍ତି, ଅରାଜକତା ଚାଲିଛି, ଚୋରା କାରବାର ଚାଲିଛି, ତାଙ୍କ ମନ ଇଚ୍ଛା କାରବାର ଏଠି ରାସ୍ତାରେ ଭଦ୍ରଲୋକ ଏଠି ଯିବା ଆସିବା କି ଝିଅ ବୋହୂ ନେଇ ଯିବା ଆସିବା ପୁରା ଏକଦମ ଆମ ପାଇଁ କଣ୍ଠାଗ୍ରତ ହୋଇଯାଉ। ଅପରପକ୍ଷେ ଏହି ଛକରୁ ଚୋରା ଗାଡ଼ି, ଚୋରା ପାଇପ, ଚୋରା ମେସିନ୍ କଟା ହୋଇ ବାହାରକୁ ସପ୍ଲାଏ କରାଯାଉଛି। ସମଗ୍ର ଅଞ୍ଚଳ ଏକ ପ୍ରକାର ନକଲି କମ୍ପାନୀ ସାମ୍ରାଜ୍ୟର ବିସ୍ତାର କରିଛି। ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡ଼ି ପ୍ରଚୁର ମୁନାଫା କମାଇ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଅନ୍ୟପକ୍ଷରେ ବାଲି ମାଫିଆମାନେ ବିରୂପା ଓ ମହାନଦୀରୁ ବାଲି ଉଠାଇ ଆନ୍ଧ୍ର, ଛତିଶଗଡ଼, ୟୁପିକୁ ଚାଲାଣ କରୁଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଯଦି ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନିଅନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବିଭିନ୍ନ ପ୍ରକାରିଆ ଯେତେ 2 ନମ୍ବର କାମ ସବୁ ଏଇଠି ହେବା ପାଇଁ ସେମାନେ ସାହସ କରୁଛନ୍ତି, କେବଳ ଆଡମିନିଷ୍ଟ୍ରେସନର ନିଷ୍କ୍ରିୟତା ହେତୁ। ପ୍ରଶାସନକୁ ଦାବି କରିବାର ଅଛି ଆମର ଯେ ପ୍ରଶାସନ ବର୍ତ୍ତମାନ ଏଠି ନୋ ଭେଣ୍ଡିଂ ଜୋନ୍ରେ ଭେଣ୍ଡରମାନେ ଭର୍ତ୍ତି, ଆକ୍ସିଡେଣ୍ଟ ହେଉଛି, ଗାଡ଼ି ମଟର ଯିଏ ଯେଉଁଠି ମନ ଇଚ୍ଛା ଛିଡ଼ା କରୁଛନ୍ତି, ପ୍ରଶାସନର ଟିକେ କଡ଼ାକଡ଼ି ନଜର ଆମେ ଚାହୁଁଛୁ। ଆମେ ଚାହୁଁଛୁ ରାସ୍ତାଟା ପାର୍କିଂ ଫାର୍କିଂ ସବୁ କ୍ଲିୟର ହେଉ, ଯିବା ଆସିବା କରିବା ପାଇଁ ଫୋର୍ ଲାଇନ୍ ଖୋଲାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବା ଇଏ କରିବୁ। ଖାଲି ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ପ୍ରଶାସନର ନୀତ ଓ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। କିଛି ମାଫିଆ ଓ ନକଲି ବ୍ୟବସାୟୀମାନେ ନିଜର ପ୍ରାଧାନ୍ୟ ବିସ୍ତାର କରିଚାଲିଛନ୍ତି ଏବଂ ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି କେବଳ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ, ଯାହାଫଳରେ ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକ। ଖାଲି ଦେଖିବାକୁ ବାକି ରହିଲା କେବେ ପୋଲିସ ପ୍ରଶାସନ ହେଉ ବା ପ୍ରଶାସନ ତାଙ୍କ ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେଉଛି। ଚୌଦ୍ୱାର, କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।